ରାଜ୍ୟରେ ବିଜେଡି ନେତାଙ୍କ କଳା କାରନାମା ଖୋଲୁଛି ଭୋଟ ପାଇଁ ଭତ୍ତା କେଳେଙ୍କାରୀର ଗୁମର ଦିବ୍ୟାଙ୍ଗ ବୃଦ୍ଧାଙ୍କୁ ବାଦ ତାଲିକାରେ ଅଯୋଗ୍ୟଙ୍କୁ ସ୍ଥାନ ଅନୁଗୁଳ କଣିହା ଓ ପୁରୀ କାକଟପୁରରେ ଭତ୍ତା ଦୁର୍ନୀତିର ପର୍ଦ୍ଦାଫାସ ଅନୁଗୁଳ କଣିହା ବ୍ଲକ ନାଲମ ଗାଁର ଜୟ ଗୋଚ୍ଛାୟତ ବୟସ 69 ପିଲାଟି ଦିନରୁ ନାହିଁ ଗୋଟିଏ ଆଖି ହାତରେ ଗୋଟିଏ ଆଙ୍ଗୁଠି ବି ନାହିଁ ଏଥିପାଇଁ ହୋଇପାରିନାହିଁ ଆଧାର କାର୍ଡ ଆଧାର ନାହିଁ ତ ଦିବ୍ୟାଙ୍ଗ ପରିଚୟ ପତ୍ର ରାସନ ସାମଗ୍ରୀ ସବୁ ସରକାରୀ ସୁବିଧାରୁ ବଞ୍ଚିତ ଭିକମାଗି ଜୀବନ କାଟୁଛନ୍ତି ଜୟ ଗୋଚ୍ଛାୟତ ତାଙ୍କ ଭଳି ଝିଅ କୁନି ମଧ୍ୟ ଭୋଗୁଛନ୍ତି ଦୁର୍ଦ୍ଦଶା 7 ବର୍ଷ ତଳେ ସ୍ୱାମୀଙ୍କର ମୃତ୍ୟୁ ପରେ ଶାଶୁଘର ଲୋକେ ଘରୁ ବାହାର କରିଦେଲେ ଦୁଇ ନାବାଳିକା ଝିଅଙ୍କୁ ଧରି ବାପଘର ନାଲମ ଗାଁରେ ରହୁଛନ୍ତି କୁନି ବିଧବା ଭତ୍ତା ଓ ରାସନ ପାଇଁ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସେହିପରି ଛେଣ୍ଡିପଦା ବ୍ଲକ ଖମାର ବରସାହିର ଏହି ବୃଦ୍ଧାଙ୍କର ବୃଦ୍ଧାବସ୍ଥା ଯୋଗୁଁ ଆଖି ଓ ହାତ ସ୍କାନ୍ ହୋଇପାରୁନାହିଁ ଫଳରେ ବ୍ୟାଙ୍କକୁ ଆସୁଥିବା ଭତ୍ତା ଟଙ୍କା ସେ ଉଠାଇ ପାରୁନାହାନ୍ତି ଆଖି ନାହିଁ ନା ଗୋଟିଏ ଆଙ୍ଗୁଳି ନାହିଁ ଯୋଗୁଁ ଆଧାର କାର୍ଡ଼ ନାହିଁ କି ଭତ୍ତା ନାହିଁ ଯାହା ଆଜ୍ଞା ଯେତେ ସରପଞ୍ଚ ସମସ୍ତଙ୍କୁ କହିଲି କେହି ଆଜ୍ଞା ସଭିଏ କହିଲେ ହବ ହବ କ'ଣ ସେଇଟା କିଛି ହେଇପାରିଲା ନାହିଁ ଆମ ସ୍ୱାମୀ ବଲାଙ୍ଗୀ ଆମ ଘର ଏବେ ମୋ ସ୍ୱାମୀ ଘର ବାର୍କେଇ ଦେଲେ ସେଠୁ ଆଇକିନା ଏଠି ରହୁଛୁ ବାପ ଘରେ ନାଲମରେ ହେଲେ ଚାଉଳ ନାହିଁ କି କାମ ପାଇଟି କାଣି ସେଠୁ ବି ମିଳୁନି ଯେଉଁଦିନ ଯାହା ମିଳୁଛୁ ସେଦିନ ଖାଉଛୁ ପିଉଛୁ ରହୁଛୁ ଆଉ ଯେଉଁଦିନ ନାହିଁ ସେଦିନ ଭୋକ ପାସା ଆପଣଙ୍କୁ ଭତ୍ତା ମିଳୁଛି ନାହିଁ ସାର୍ ଭତ୍ତା ନାହିଁ ରାସନ ନାହିଁ କିଛି ନାହିଁ ଛୁଆ ଦୁଇଟା ଆଉ 2 ମାସରେ ଯାଇକିରି ଥରେ ଆମେ ଯାହାକୁ ହେଲେ 100 ଟଙ୍କା ଦେଲେ ଯାଇ ବାଇକ୍ରେ ତେଲ ପକାଇକିରି ବୁଢ଼ିକି ନେଇ ଦେଉଛନ୍ତି ଆଉ ବୁଢ଼ୀ ଆଣିପାରୁନି ଭତ୍ତା ତା ହାତ ଗୋଡ଼ ତ ଚଳୁନି କି ବୁଢ଼ୀ ଚାଲିପାରୁନି ଆଉ କିରା ଯିବ ବିଭିନ୍ନ କାରଣରୁ ଭତ୍ତାରୁ ବଞ୍ଚିତ କଣିହା ଓ ଛେଣ୍ଡିପଦା ବ୍ଲକର ବହୁ ଯୋଗ୍ୟ ହିତାଧିକାରୀ ଦୟନୀୟ ସ୍ଥିତିରେ ଦିନ କାଟୁଛନ୍ତି ଆଧାରଟି ହେଉଛି ଆପଣଙ୍କର ଆଇଡେଣ୍ଟିଫିକେସନ ପ୍ରୋସେସକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ ବଟ୍ ଯଦି କୌଣସି କାରଣରୁ କୌଣସି ବ୍ୟକ୍ତିର ଆଧାର ହୋଇପାରୁନି ଆମେ ତ ପ୍ରଥମେ ତାଙ୍କୁ କ୍ୟାମ୍ପ କରାଉଛୁ ଯଦି ତା ସତ୍ତ୍ୱେ ବି ତାଙ୍କର କିଛି ଆମର ଫିଜିକାଲ ଡିଫର୍ମିଟି କିମ୍ବା କିଛି କାରଣ ଯୋଗୁଁ ହୋଇପାରୁନି ଏଇଟା କିଛି ଏଇଟା ନେଗେଟିଭ ଫ୍ୟାକ୍ଟର ନୁହଁ ତାଙ୍କର ନହେଲେ ବି ସେମାନେ ଭତ୍ତା ପାଇବେ ଅନୁଗୁଳରେ ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଭତ୍ତା ଏପଟେ ପୁରୀ ଜିଲ୍ଲାରେ ସାମ୍ନାକୁ ଆସିଛି ଲକ୍ଷ ଲକ୍ଷ ଟଙ୍କାର ଭତ୍ତା ଦୁର୍ନୀତି ସବୁଠୁ ବଡ଼ ଘୋଟାଲାର ଅଭିଯୋଗ ଆସିଛି କାକଟପୁର ବ୍ଲକ କୁଣ୍ଡେଇ ପଞ୍ଚାୟତରୁ ପାଟପୁର ଓ ସାଡ଼େଙ୍ଗା ଗାଁର 70ରୁ ଅଧିକ ମହିଳା ଓ ପୁରୁଷଙ୍କ ନାଁରେ ଚଞ୍ଚକତା କରି ଭତ୍ତା କରାଯାଇଛି ଯେଉଁମାନଙ୍କର ବୟସ 42ରୁ 55 ବର୍ଷ ମଧ୍ୟରେ ଭୋଟର ତାଲିକା ପ୍ରସ୍ତୁତ କରିବାରେ ବୁଥ୍ ସ୍ତରୀୟ ଅଫିସରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ହୋଇଛି କିଛି କୁଚକ୍ରି କୁଜିନେତାଙ୍କ କହିବା ଅନୁସାରେ କରାଯାଇଛି ବେଆଇନ କାମ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗୋଟା କ୍ୱାଇଟ୍ ଇଲିଗାଲ କଥା ଗୋଟା ଅତି ନଷ୍ଟ ଦୁଷ୍ଟ କଥା ଇଏ ଏଗୁଡ଼ା କି କଥା ଇଏ ସବୁ ସମାଜର ଯେଉଁ କଥା ଚାଲିନି ଆମର ପଞ୍ଚାୟତର 25ଟା ବଡ଼ ପଞ୍ଚାୟତଟା 25ଟା ୱାର୍ଡ଼ 25ଟା ୱାର୍ଡ଼ରୁ ଏଇ 9ଟା ୱାର୍ଡ଼ରେ ଯାହା 16 ୱାର୍ଡ଼ ବେଲା ଗୋଟାଏ ନାହିଁ ବଉଡ଼ା ଆଉ କୁଆଡ଼େ ଏ କଥା ଶୁଣା ନାହିଁ ଏଇ 2ଟା ଟାଉଟର ଏଗୁଡ଼ା କରିଛନ୍ତି ପାଇଲା ନକ ପାଆନ୍ତୁ ଯେଉଁମାନଙ୍କୁ ବୟସ ହେଇଛି ସେମାନେ ପାଆନ୍ତୁ ଯେଉଁମାନଙ୍କୁ ବୟସ ନ ହେଇଛି କାହିଁ ସେ ପାଉଛନ୍ତି ସେ ଫର୍ଜରୀ କରିଛନ୍ତି ଭୋଟ ଫର୍ଜରୀ ପଚାରିଲେ ଡୁପ୍ଲିକେଟ୍ କରିକିରି ପାଇଛନ୍ତି ଭୋଟର ତାଲିକା ଅନୁସାରେ ଭତ୍ତା ପାଇଁ ବୟସ ହୋଇନାହିଁ କିନ୍ତୁ ବୟସ ବଢ଼ାଯାଇ ବହୁ ଲୋକଙ୍କୁ ଭତ୍ତା ହିତାଧିକାରୀ କରାଯାଇଛି ଏମିତି 100ରୁ ଅଧିକ ଲୋକଙ୍କର ଚଞ୍ଚକତା କରାଯାଇ ଭତ୍ତା ମଞ୍ଜୁର କରାଯାଇଥିବା ବେଳେ ବହୁ ଯୋଗ୍ୟ ହିତାଧିକାରୀ ବଞ୍ଚିତ ରହିଛନ୍ତି ଏ କାରନାମା ପଛରେ ସ୍ଥାନୀୟ ରାଜନେତାଙ୍କ ସ୍ୱାର୍ଥ ପାଇଁ କାମ କରୁଥିବା ଜଣେ ଶିକ୍ଷକଙ୍କ ହାତ ଥିବା ଅଭିଯୋଗ ହୋଇଛି ଅଭିଯୋଗରେ ସତ୍ୟତା ଥିବା ମାନିଛନ୍ତି ସ୍ଥାନୀୟ ବିଡିଓ ତଦନ୍ତ ପରେ ଚଞ୍ଚକତା କରିଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦେଇଛନ୍ତି ପ୍ରତିଶ୍ରୁତି ସ୍ଥାନୀୟ ଲୋକ ପାଇଁ କହିଲେ ଆମର ବୟସ ହେଇଗଲେ ବୋଲି ତାଙ୍କ କାର୍ଡ଼ ପତ୍ର ଦେଖେଇକିରି ପାଇଲେ ଆଉ ମୋ ପୁଅ ମୋତେ ଏବେ କହୁଥିଲେ ମୁଁ କହିଲି କାହିଁ ତ ମୋର ହେଉନି ଯାଉନି କରିବା କରିବ ନକଲେ ନ କରିବା ଆଉ କ'ଣ କରିବା ଏ ଜାଣି ସରକାରରୁ ଆମେ କ'ଣ କହିପାରିବୁ ମୂର୍ଖ ଲୋକ ଆମେ କିଛି ଜାଣିପାରୁନୁ ଇଏ ତ ଭାତ ହାଣ୍ଡିରୁ କେତୋଟି ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସୁଛି ଏମିତି ଅନେକ ଭତ୍ତା କେଳେଙ୍କାରୀ ଭୋଟ ପାଇଁ ବେଆଇନ କାମ କରିବା ସହ ଯୋଗ୍ୟ ହିତାଧିକାରୀଙ୍କ ସହ ଖେଳୁଛନ୍ତି ବିଜେଡି ନେତା ଅନୁଗୁଳରୁ ଭାଗିରଥୀ ସାହୁଙ୍କ ସହ କାକଟପୁର ଆଦିତ୍ୟ ରାଉତଙ୍କ ରିପୋର୍ଟ ଅଗଷ୍ଟ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ